ଆମ ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି ଏବଂ ପ୍ରତ୍ୟେକ ଦେବାଦେବୀଙ୍କର ଶକ୍ତି ଭିନ୍ନ ଏବଂ ଲକ୍ଷଣ ଗୁଣସମ୍ପନ୍ନ ଭିନ୍ନ। ସେହିଭଳି ସେହି ଦେବାଦେବୀମାନେ ମଧ୍ୟ ବିଭିନ୍ନ ବାହନ ରଖିଥାନ୍ତି। ସେ ବାହନ ଗୁଡ଼ିକ ବିଭିନ୍ନ ପ୍ରକାର ପଶୁପକ୍ଷୀ ହୋଇଥାନ୍ତି। ତେବେ ଏହା କାହିଁକି ହିନ୍ଦୁ ଧର୍ମରେ ବିଭିନ୍ନ ଦେବାଦେବୀ ଯେଉଁ ବାହନ ରଖିଥାନ୍ତି ତାର ଗୁଣ କାହିଁକି, ଲକ୍ଷଣ କାହିଁକି, ଆମେ ସେହି ବାହନରୁ ସେହି ଦେବାଦେବୀଙ୍କର କିଛି ତତ୍ତ୍ୱ ନିଶ୍ଚିନ୍ତ ଜାଣିପାରିବା। ଦେଖନ୍ତୁ, ହିନ୍ଦୁ ଧର୍ମ ଦେବାଦେବୀମାନେ ଯେଉଁ ବାହନ ବ୍ୟବହାର କରିଥାନ୍ତି ତାର ଆଧ୍ୟାତ୍ମିକ ଦୃଷ୍ଟିରୁ ଦେବାଦେବୀମାନଙ୍କର ବାହନ ମଧ୍ୟରେ ରହସ୍ୟମୟ ପ୍ରେରଣା ମଧ୍ୟ ଏବଂ ତଥ୍ୟ ଲୁଚି ରହିଛି। ଗଣେଶଙ୍କର ବାହନ ହେଲା ମୂଷା। ତେବେ ସେ ମୂଷାକୁ ବାହନ କାହିଁକି କଲେ ବା ଏଥିରୁ ଆମେ କ'ଣ ଜାଣିଲେ? ମୂଷା ହେଲା ଅସ୍ଥିରତାର ପ୍ରତୀକ। ତାର କୌଣସି ସ୍ଥିରତା ନଥାଏ, ସେ କୁଆଡ଼େ ଯିବ, କ'ଣ କରିବ ନଥାଏ। ତେଣୁ ମନର ମଧ୍ୟ ସେଇଭଳି ଗତି ବିଚଳିତ, ସବୁବେଳେ ସେ ଅସ୍ଥିର। ତେଣୁ ମନର ଅସ୍ଥିରତାକୁ ଗଣେଶ ସ୍ଥିରତା ଦେଇଥାନ୍ତି। ତେଣୁ ସେ ଅସ୍ଥିରତାକୁ ବଶ କରିବାର ଦେବତା ହେଉଛନ୍ତି ଗଣେଶ। ହଂସ ମା ସରସ୍ୱତୀଙ୍କର ବାହନ ଅଟେ। ତେବେ ହଂସ ଅତ୍ୟନ୍ତ ଶୁଭ୍ର ଏବଂ ସେ ଅବର୍ଜନା ମଧ୍ୟରୁ ସାରତତ୍ତ୍ୱକୁ ହିଁ କେବଳ ଗ୍ରହଣ କରି ଖାଇଥାଏ। ତେଣୁ ଆମେ ସରସ୍ୱତୀଙ୍କୁ ପୂଜା କଲେ ଜ୍ଞାନମାନଙ୍କ ମଧ୍ୟରୁ କେବଳ ଦିବ୍ୟ ଜ୍ଞାନକୁ ଆମେ ଗ୍ରହଣ କରିବା ପାଇଁ ସମର୍ଥ ହୋଇଥାଉ ଏବଂ ମା ସରସ୍ୱତୀ ତାହା ଆମକୁ ଦେଇଥାନ୍ତି। ବୃଷଭ ପ୍ରଭୁ ଶିବଙ୍କର ବାହନ। ବୃଷଭର ରଙ୍ଗ ଶ୍ୱେତବର୍ଣ୍ଣ ଏବଂ ଏହା ସତ୍ୱଗୁଣର ପ୍ରତୀକ ଅଟେ। ତାର ଚାରି ଗୋଡ଼, ଚାରୋଟି ଧର୍ମର ସ୍ତମ୍ଭ ଭାବରେ ତାକୁ ବିବେଚନା କରାଯାଇଛି, ଯାହା ଦୟା, ଦାନ, ତପ ଓ ଶୌଚର ପ୍ରତୀକ। ଶିବଙ୍କୁ ପୂଜା କଲେ ଭକ୍ତ ସତ୍ୱଗୁଣର ଅଧିକାରୀ ଓ ଧର୍ମଜୟୀ ହୁଏ। ପେଚା ଲକ୍ଷ୍ମୀଙ୍କର ବାହନ ଅଟେ। ପେଚାକୁ ଦିନବେଳେ ଦେଖାଯାଏ ନାହିଁ, ସେ ରାତିରେ ବିଚରଣ କରେ। ସେହିପରି ଧନ ବା ଲକ୍ଷ୍ମୀଙ୍କୁ ଅର୍ଜନ କରୁଥିବା ଲୋକକୁ ସତ୍ ଅସତ୍ ମାର୍ଗ ଦେଖାଯାଏ ନାହିଁ, ତାର ଧର୍ମାଧର୍ମ ଜ୍ଞାନ ରହେ ନାହିଁ। ମୟୂର ହେଉଛି କାର୍ତ୍ତିକେୟଙ୍କର ବାହନ। ପକ୍ଷୀ ମଧ୍ୟରେ ସବୁଠାରୁ ସୁନ୍ଦର ହେଉଛି ମୟୂର। କାର୍ତ୍ତିକେୟ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ସୁନ୍ଦର ଅଟନ୍ତି ଏବଂ ଯୌବନର ପ୍ରତୀକ ଅଟନ୍ତି। ସିଂହ ମା ଦୁର୍ଗାଙ୍କର ବାହନ ଅଟେ। ପଶୁମାନଙ୍କ ମଧ୍ୟରେ ସିଂହ ବଳଶାଳୀ। ଦୁର୍ଗାଙ୍କ ଉପାସନା କଲେ ମନୁଷ୍ୟ ଶକ୍ତିଶାଳୀ ଓ ଶତ୍ରୁ ଦମନକାରୀ ହୋଇଥାଏ। ତେଣୁ ସିଂହକୁ କରାଯାଏ। ମଇଁଷି ଯମଙ୍କର ବାହନ ଅଟେ। ମଇଁଷି ଦେଖିବାକୁ କଳା ଓ ଭୟଙ୍କର। ମୃତ୍ୟୁର ଦେବତା ମଧ୍ୟ ସେହିଭଳି ଯମ ଭୟଙ୍କର ଅଟନ୍ତି। ଗରୁଡ଼ ବିଷ୍ଣୁଙ୍କର ବାହନ ଗରୁଡ଼ ଅଟେ। ଗରୁଡ଼ ପକ୍ଷୀ ବହୁ ଦ୍ରୁତ ଗତିରେ ଓ ବଳଶାଳୀ ଭାବରେ ଯାଇଥାଏ। ତେଣୁ ଗରୁଡ଼ ବଳଶାଳୀ ଓ ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ। ବିଷ୍ଣୁଙ୍କର ଆରାଧନା କଲେ ଭକ୍ତ ଧର୍ମ ବଳରେ ବଳିୟାନ ଓ ଦିବ୍ୟ ଦୃଷ୍ଟି ସମ୍ପନ୍ନ